ଗୋଟେ କଣ କଣ କରିଦେଇଛନ୍ତି ଆଉ କଣ ନ କଲେ କଣ ମାମୁଁର କଣ ଦର୍ଶନୀୟ ସ୍ଥାନ ସେଇଠି ନେଇକି ଯିବେ ଡାଲି ଭାତ ଖୁଆଇବେ ଚକା ଚକା ବହୁରି ବୁଲେଇବେ ନା ଭଲ କି ଦେବେ କାହିଁ କହିଲେ ଇଏ ଫୁଲ ଓଡ଼ିଆ କାମ କରିଦେଇଛନ୍ତି ଆହୁରି ଗୋଟେ କଥା ଗୋଟେ ବଢ଼ିଆ ବଢ଼ିଆ ଜିନିଷ ତାଙ୍କ ଘରେ ଅଛି ମୋର ଟିକେ ଫେଭରେଟ୍ ଜିନିଷ ବି ତାଙ୍କର ବଢ଼ିଆ ସୁନ୍ଦରୀ ହାରଟେ ଅଛି ମୋତେ ଦେଇଦିଅନ୍ତନି ଦେବେ ମାମୁଁ ଘରକୁ ନେଇକି ଭଲ କି ମୋତେ ବି ଟିକେ ପିଠିରେ ଦେଇଦେବେ ନାଇଁ ନାଇଁ ମୁଁ ଲୋଭ କରୁନି କିନ୍ତୁ ଆପଣ ଟିକେ ଦେଖନ୍ତୁ ମୋ ଜୀବନ କାଳରେ ଏତେ ଟଙ୍କା ସେ ବି ଦେଖିନଥିଲି ଦେଖୁନାହାନ୍ତି ଜାଣିଥିଲି ଶୁଣିଥିଲି ଏ ଲୋକ ଶୋଉଛନ୍ତି ଦେଖିଲି କିରେ ଭାଇ ଏତେ ଟଙ୍କା ପାଖାପାଖି କୋଟିଏ ଟଙ୍କା ସେ ଘରେ ରଖିଥିଲେ ବ୍ୟାଙ୍କରେ ରଖୁନଥିଲେ କାଳେ ପୋଲିସ ଧରିଦେବେ ହେଲେ ପୋଲିସ ମାମୁଁ ଶୁଙ୍ଘି ଶୁଙ୍ଘି ପଳେଇ ଆସିଲେ ହେଲେ ମୁଁ ବୁଝିପାରୁନି ଯେ ଭାଇନା ବହୁତ ଦିନ ତଳେ ଆକା ଏ ରୋଜଗାରଟା ଆରମ୍ଭ କରିଥିଲେ ଆଜି ପର୍ଯ୍ୟନ୍ତ ଶୁଙ୍ଘି ପାରୁନଥିଲେ ଇଏ କିଏ ଏମିତି ଶୁଙ୍ଘିଦେଲା କି ଟୋଟାଲ ଘରେ ପଶିଗଲେ ଆଚ୍ଛା ଇଏ କରୁଥିଲେ କ'ଣ ଇଏ ବ୍ୟାଗରେ କ'ଣ ଦେଖୁନାହାନ୍ତି ସେ ପଇସାଟା ସେ ପଇସା କେତେ କୁଆଡ଼ୁ ଆସିଲା ଘଟଣା କିଛି ଅଲଗା ଅଛି ଅଛି ନା ସେ ଭିତରେ ନାହିଁ କି ସେ ସିଗାରେଟ୍ ଖୋଳରେ ସେ ସିଗାରେଟ୍ ଗୁଡ଼ା ବାହାର କରିଦେଇକି ତା ଭିତରେ ନୀଳ ଜହର ପୁରେଇ ଦେଇଛନ୍ତି ବହୁତ ଟଙ୍କା ଦେଖୁନାହାନ୍ତି ସାର୍ କ'ଣ କହିଲେଣି 75,20,000 ରୁପିଆ ସିଜର୍ ହେଇଛି ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି ଏ ଲୋକ ନାରାୟଣପତି ଅଲିଆସ୍ ବୁବୁ ତା ଉପରେ ମଧୁପାଟନା ସଦର ପୁରୀଘାଟ ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି ଆଜ୍ଞା ଇଏ ହେଉଛନ୍ତି ନାରାୟଣପତି ଓ ରବୁବୁ ଘର ବେଳିସ ମୋଜା ପେସାରେ ଗଞ୍ଜେଇ ବ୍ୟବସାୟୀ ଆଉ ତାଙ୍କ ସାଙ୍ଗ ବି ଅଛନ୍ତି ଦେଖୁନାହାନ୍ତି ସାଇଡ଼ରେ ଇଏ ହେଉଛନ୍ତି ତାଙ୍କର ଆହୁରି ଜଣେ ସାଙ୍ଗ ସିଏ ବି ସେଇ ଗଞ୍ଜେ ବ୍ୟବସାୟରେ ଲିପ୍ତ ଅଛନ୍ତି ଆଉ ତାଙ୍କ ନାଁ ହେଉଛି ଅବକାଶ ସ୍ୱାଇଁ ଭାଇ ତମ ନାଁ ନୁହଁ ତମ ଗାଁ ନାଁ ବି ପକେଇଦେଲ ଭାଇ ତମେ ଏତେ ଦିନ ହେଲାଣି ଗଞ୍ଜେ ବ୍ୟବସାୟ କରୁଛ ତମକୁ ଧରୁନଥିଲେ ତମେ ଫୁଲ୍ ପଇସା ଦେଇକି ରଖୁଥିବ ଏବେ କାହାକୁ ବନ୍ଦ କରିଦେଲ କି ଦେଖିଲ କାହିଁ ବନ୍ଦ କରୁଥିଲ ଟୋଟାଲ ଉପରେ ତମ ସବୁ ଟଙ୍କା ନେଇଗଲେ ଭାଇ ଯାହା କୁହ ଯେଉଁମାନେ ବି ଧରିଛନ୍ତି ତାଙ୍କୁ ସାଲ୍ୟୁଟ୍ ଆଉ ଯେଉଁମାନେ ସେମାନଙ୍କୁ ଛାଡ଼ି ଦେଉଥିଲେ ମୁଁ ଏଇନେ ଭାବୁଛି କି ସେମାନେ କେଉଁ ଗଦିରେ ଶୋଉଥିବେ ସେମାନେ ତ ଆଠ ବି ମୋଟା ଗଦିରେ ଶୋଉଥିବେ ଟଙ୍କାର ଜାଗାରେ ଗଞ୍ଜେଇ ବ୍ୟବସାୟ ଆଜିକୁ ଏତେ ବର୍ଷ ହେଲାଣି କରୁଛନ୍ତି ଆଉ ସେଥିରେ କୁଢ କୁଢ ଟଙ୍କା ସୁନା ସବୁ କରିଛନ୍ତି ମୁଁ ମାନିବାକୁ ପଡ଼ିବ ଭାଇ ତମେ କେତେ ଲୋକଙ୍କର ଜୀବନ ସହିତ ଖେଳିଛ ଏ ଯେଉଁ ଜିନିଷର ଯେତେବେଳେ ଯାହାକୁ ଲତ୍ ଲାଗିଯିବ ସେ ତ ହାଣ୍ଡି ଡେକ୍ଚି କଡ଼େଇ ସବୁ ବିକି ଦେଉଥିବ କେତେ ମାଇଗିଣା ପିଲାକୁ ପିଟୁଥିବ ପଇସା ନଥିଲେ ତାର ଛୁଆକୁ କିଏ ବିକି ଦେଉଥିବ ଏମିତିଆ ନିଶା କାରବାର ଆଚ୍ଛା ତମେ ତ ଜଣେ ବି ନଥିବ ତମର ଗୋଟେ ଚେନ୍ ବେପାର ଥିବ ମୁଁ ଆଜ୍ଞା ଯେଉଁମାନେ ବି ଏଇ ଭାଇନାଙ୍କୁ ଧରିଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଖାଲି ଇଏ ହିଁ ସେ ମୂଳ ଥିବେ ସେଇଟା ହେଇନଥିବ ତାଙ୍କର ବହୁତ ଜଣଙ୍କ ଚେନ୍ରେ ଥିବେ ସମସ୍ତଙ୍କୁ ଧରନ୍ତୁ ଆଉ ଯେମିତି ଏମାନଙ୍କର ପର୍ଦ୍ଦାଫାସ୍ କରିଛନ୍ତି ସେମିତି ତାଙ୍କର ବି ଆଜ୍ଞା କରନ୍ତୁ ତାପରେ ଆମେମାନେ ବହୁତ ଆଜ୍ଞା ଖୁସି ହେବୁ ଆଉ ଭାଇ ଟଙ୍କା ଦେଖିକି ବିଶ୍ୱାସ କରେ ମୋ ମୁଣ୍ଡ ଟିଣ ହେଇଯାଉଛି
କରୁଥିଲ ଭାଇରେ? ସିଗାରେଟ୍ରେ ତମେ ଗଞ୍ଜେଇ ପୁରେଇ ଦଉଛ, ତମର ଏତେ ଟ୍ୟାଲେଣ୍ଟ। ତମକୁ ଏବେ ମାମୁଁ ଘରକୁ ଯିବାକୁ ପଡ଼ିବ, ତମେ ଯାଅ, ମୁଁ ଟିକେ ଗାଇଦେଉଛି। ମୁଁ ମଥାରେ ଓଢ଼ଣା ଦେବି, ମାମୁଁ ସାଥେ ମାମୁଁ ଘର ଚାଲିଯିବି, ଭାଇନା ତ ଚାଲିଗଲେ।